खिमजी ज्वेलर्स प्रेजेंट्स प्राइड ऑफ ओडिशा प्रेजेंटिंग स्पॉन्सर। मनाइए त्योहार जिंदगी का खिमजी ज्वेलर्स सिंस 1936 एसोसिएट स्पॉन्सर द डीएन विजडम ट्री ग्लोबल स्कूल अपोलो हॉस्पिटल टचिंग लाइव्स हजम पाई असली जल जीरा एमबीएस हजम जीरा सैंड पेबल्स टूरिज्म बिगिंस हियर रेडियो पार्टनर 92.7 बिग एफएम बदल के तो देखो प्रिंट पार्टनर द प्रमेय ओडिया डेली निजर सेवा और त्याग मध्यम अन्य को बंचिबार राहा देखाउथिबार प्रयास करुथिबा व्यक्ति को नहीं आमर ए शो प्राइड ऑफ ओडिशा। नमस्कार मु अनु चौधरी आपण को स्वागत करुच्ची आज कार्यक्रम को आज भी आम जन एमती भिन्न व्यक्ति को भेटा जी निज जीवन अन्य मानक उत्सर्ग कर दे मनीष सारा जीवन दुख कष्ट जीवन बीतले भी आमर ए समाज ए गरीब लोक को किसी भी साय कैनि मनीष सारा जीवन अधापेट खाद्य चिराफटा कपड़े जीवन बीतले भी मृत्यु समय परिवार संपर्क गोटे नुआ कपड़ा दे सम्मान सहित एम अंतिम संस्कार करती किंतु एपरी कि भाग्यहीन लोक अच्छा जो मैंने मृत्यु समय दिहा तो कपड़ा भी पाती देह ढांकी आम एम को बेनामी सब बोल नेशनल क्राइम रेकर्ड्स ब्यूरो तथ्य अनुजाई भारत में प्रतिवर्ष प्राय 2.5 लाख मृतदेह मिली थाए जो मान कौन ठिकना न थाए भितरे अनेक रोगरे आ भोकरे मरी थांती किंतु सेमानक मध्यरे एमती किसी लोक अच्छा जो मान मारि जाए जदि आम राज्य ओडिशा कथा कह तेबे केवल भुवनेश्वर सहर से गत 10 वर्ष मध्य शह शह अजणा मृतदेह मिलता इपरी मृतदेह मानक अंतिम संस्कार कराइबा एक बड़ गुरुत्वपूर्ण समस्या आम देश में पुलिस मान पाखे कौन व्यवस्था कि बजेट ना जो थे बेनामी शबगुड़िकर अंतिम संस्कार कराई बेनामी शबगुड़िकर जदि कई थाए ताले सी हूँ देवदूत देवदूत जहाँ पकेट्रे मोटा मोटा टंका बिड़ा न थाए कि थाए हृदय जी प्रतिदिन किछि भी करी एई शबगुड़ी को ऊपर नुआ कपड़ा ढांकी तांकर अंतिम संस्कार करती आउ तांकु ही आमे को ओडिशार रत्न महानदी तटरे आम प्राचीन सहर कटक जहाँ केबे ओडिशार राजधानी थिला आज भी हजार हजार ओडिशावासी आर्थिक अनाटन जगु ओडिशार भिन्न भिन्न प्रांतर रोजगार पर उन्नत चिकित्सा पर कटक आसी किंतु बहुत लोकं ना मिले रोजगार ना मिले ठीक चिकित्सा आउ चिकित्सा न मिलिबारु जीवन भी चली जाए किंतु एमिति जड़े मनीष ए सहर रे अछंती जी एई बेसहारा मनीष मानकर सुख दुखर सहारा जीवन संघर्षर साहाज्य ठारु नै जीवनर शेष निश्वास परे श्मशान पर्यंत से बेसहारा लोकमानंकु सहारा दे हाथ धरि रहंती आउ समस्ते तांकु स्नेहरे अभिभाई कहंती आमर आजिर ओडिशा रत्न अभिमन्यु दास
स्वागत करुछे आपणको आजर कार्यक्रम प्राइड ऑफ ओडिसा को ए मंच को आज आमे जहां को सहित कथा आबा जहां को विषय रे जानिबा से एमिति जने लोक जे कि निज कथा केबे भाबि नाहंती सब बेले अन्य मानक सेवा रे निज को नियोजित करिसंती आ एमिति एक सेवा जहां मु कहबी मानव सेवा जेंति आमे को माधव सेवा से बेले सेवा करथि अभी भाई आपणको नमस्कार आपणको समस्तको नमस्कार अभि भाई आपणको विषय जेतिक बेले जानिली मु आपणकर निज जीवन रो संघर्ष समाज पई आपण जहां करिसंती गोटे बहुत बड़ उदाहरण आम समस्ती को पाई तो आपण केबे चाहि नांती जे मु एते काम करूछि जे मु लोकों को सामना को आसीबी कि मते लोक जेमती किछे काम करले लोक भावंती आंको जने आइकन हे कि पूरा चारियाडे माने पब्लिसिटी हो बा एमती करबा आपणकर सेमती केबे भी किछे इच्छा हे नै जे आपण जो काम करछंती आपण खाली काम करि चलबे किंतु काहा को जणैबा पई एते चाहि नांती कोन पई तने आमे निजे ଯେତେବେଳେ 2002 ରେ ମୁଁ ପ୍ରଥମେ ମୋର ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଆକ୍ସିଡେଣ୍ଟ ହେଲା ମୁଁ ବେଡ଼୍ରେ ଥିଲି କମ୍ସେକମ୍ 8 ମାସ ଖଣ୍ଡ ସେହି ସମୟରେ ମୁଁ ନିଜେ ଯାହା ଭୋଗିଥିଲି ଆଉ ସାମ୍ନାରେ ଲେଖିଥିବା ଲୋକଙ୍କ ଜିନିଷ ବି ଦେଖିଥିଲି ବହୁତ ଲୋକ କେତେ କଷ୍ଟ ରହୁଛନ୍ତି ସେଇଗୁଡ଼ାକୁ ଦେଖି ଦେଖି ପପୁ ବହୁତ ନା ସେଥିପାଇଁ ତୁମର ଇଚ୍ଛା ନଥିଲା କୌଣସି ସେତିକି ମାର୍କେଟିଂ କରିବା ସେତିକି ଲୋକଲୋଚନକୁ ଆସିବା ବୋଲି ଆପଣଙ୍କର କ'ଣ ହେଇଥିଲା ମୁଁ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା 2002 ସମ୍ବଲପୁରର ଯେଉଁ ଆକ୍ସିଡେଣ୍ଟ କି ମୋର ଲିଗାମେଣ୍ଟ ଟେଣ୍ଡନ୍ ଗୋଚି ଯାହାକୁ କୁହନ୍ତି କଟିଯାଇଥିଲା ସେଇଠୁ ସମ୍ବଲପୁର ଥିଲି ସେଠି ବି ମୋତେ 3-4 ବ୍ଲଡ଼ ଆରେଞ୍ଜ ହେଇଥିଲା କିଛି ଲୋକ କରିଥିଲେ ସମ୍ବଲପୁର ଲୋକ ତାପରେ ମୁଁ କଟକ ଆସିଥିଲି କଟକ ଆସିଲା ପରେ ମୋର ଅପରେସନ୍ ହେଇଥିଲା ଅପରେସନ୍ ପରେ ମୁଁ କମ୍ସେ କମ୍ 8 ମାସ ଖଣ୍ଡେ ବେଡ଼୍ରେ ଥିଲି ବହୁତ ଲୋକ କରୁଛନ୍ତି ସେବା ଭାବ ନିଜ ଭିତରେ ଏଇଟା କେମିତି ଆସିଲା ସେଇ ଯେଉଁ କରିବା ଭିତରେ ମୁଁ ଦେଖିଲି ତାପରେ ଯେଉଁ ହସ୍ପିଟାଲ ରହିଲି 4 ମାସ ଘରେ ଆସିକି 4 ମାସ ରହିଲି ସେଇଠି ଦେଖିଲି ଯେ ମୁଁ ପେପର ମାଧ୍ୟମରେ ଦେଖିଲି ବହୁତ ଗଣମାଧ୍ୟମରେ ବାହାରେ ବହୁତ ଲୋକ ଅସୁବିଧାରେ ଅଛନ୍ତି କାହାପରେ ପଇସା ନାହିଁ କାହାପରେ ଏଇଟା ନାହିଁ କିଏ ପଡ଼ିଛି ରୋଗୀଙ୍କର କେହି ନାହାନ୍ତି ଯେ ଫାଇନାନ୍ସ ସେ ସମୟରେ ହେଲେ ମୁଁ ଭଲ ପଇସା ସେ ସମୟରେ କମାଉଥିଲି ମୋର ଆମ ମିସେସ୍ ଆମେ ଖବର ପାଇକି ଆମେ ପଇସା ଦେଉଥିଲୁ ଇଭେନ୍ ମୋର ବାପା ବି ସେ ସମୟରେ ଥିଲେ ବାପା ବି ୟାଧିରେ ଇନଭଲ୍ଭ ଥିଲେ ବାପା ବି କହିଥିଲେ ନାଇଁ ଅବି ଯେଉଁ ପଇସା ଆସିବ ମା ପ୍ରତି ମାସ 2000 ତାଙ୍କୁ ଦେବ ଏଇ କଷ୍ଟ ଏଇ ଜିନିଷ ତା ଭିତରେ ବି ମୁଁ ମାନେ କେମିତି କ'ଣ କରିବି ଏଇ ଯେଉଁ ସେବା ଭାବଟା କ'ଣ କରେ ଯେତେବେଳେ ନିଜ ପାଖରେ କିଛି ଅସୁବିଧା ଆସେ ସମସ୍ତେ ଅଟକି ଯାଆନ୍ତି ନିଜ ଅସୁବିଧା ସାଙ୍ଗରେ ଯେ ମୋର ତ ଅସୁବିଧା ଅଛି ମୁଁ କେମିତି ତାକୁ ସାହାଯ୍ୟ କରିବି ଅସୁବିଧା ତ ମୋର ବହୁତ ହେଇଛି ମୁଁ ଥରେ ନୁହଁ 2 ଥର 3 ଥର ଆକ୍ସିଡେଣ୍ଟ ହେଇଛି ମାନେ ଇଭିନ 3 ଥର ମିଶିଲେ ମୁଁ ମୋର ଦିନ 450 ବେଡ଼ରେ ଅଛି 450 ଦିନ ବେଡ଼ରେ ଅଛି ସେଇଟା ବଡ଼ କଥା ନୁହେଁ କିନ୍ତୁ ବଡ଼ କଥା ସେଇ ବେଡ଼୍ ରହିବା ଭିତରେ ଆମ ଘରର ନିଜ ଲୋକ କିଛି ବେମାରୀ ଥିଲେ ମୋ ଘରର 4 ଜଣ ପେସେଣ୍ଟ ମୋ ନିଜ ମା ନିଜ ଭେଣେଇ ନିଜ ଶ୍ୱଶୁର ନିଜ ଦାଦା କ୍ୟାନ୍ସରରେ ମୃତ୍ୟୁ କଲେ ସେ ସମସ୍ତେ କ୍ୟାନ୍ସର ହେଇଯାଇଛନ୍ତି ଆଉ ଯାହାଫଳରେ କି ସେଇ ଯେଉଁ କାମ କ୍ୟାନ୍ସର ଗଲେ ଏପଟେ ନିଜର ଅସୁବିଧା ଫେରି ଘର ଲୋକ କ୍ୟାନ୍ସର ତା ଭିତରେ ରୋଜଗାର ଭିତରେ ତାଙ୍କ ସେବା କରିବା ଭିତରେ ମୁଁ ଦେଖିଲି କି ଯେ ମୁଁ ଯାହା ତ ଯେତିକିରେ ଚଳୁଛି ଚଳୁଛି ମୋ ପରିବାର ଯେମିତି ଚଳୁଛି ଚଳୁଛି ଆଉ ଯାହା ତ ଆଉ କିଛି ଦରକାର ନାହିଁ ତା ଭିତରେ କିଛି ରୋଗୀ ମୋଠାରୁ ବହୁତ ଅସୁବିଧାରେ ଅଛନ୍ତି ରାସ୍ତାଗଡ଼ାରେ ବି ଥାଆନ୍ତୁ କି ହସ୍ପିଟାଲ ଥାଆନ୍ତୁ ତାକୁ ଦେଖିଲା ପରେ ମୁଁ ଚେଞ୍ଜ କଲି ଯେ ମୋର ଆଉ ଧନ ଯେତିକି ଅଛି ଟଙ୍କାଟା ଟିକେ ଚଳିବ କିନ୍ତୁ ଆଗେ ସେମାନଙ୍କ ପାଇଁ ଟିକେ ବେଶୀ ଟାଇମ୍ ଦେଲି ତ ଏଇ ଯେଉଁ ସେବାଟା ଆପଣ ଆଗ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଭାବିଲେ ଯେହେତୁ ଆପଣଙ୍କ ପରିବାରରେ ପୀଡ଼ିତ ଥିଲେ ସେମାନେ ଚାଲିଗଲେ ଆପଣ ଭାବିଲେ ମୁଁ କ୍ୟାନ୍ସର ପେସେଣ୍ଟଙ୍କ ପାଖରୁ ଆରମ୍ଭ କରିବି ନା ଆଉ କିଛି ଭାବିଲେ ନାଇଁ ନାଇଁ ପ୍ରଥମେ ମୁଁ ଏସ୍ସିବିରେ କରୁଥାଏ ଆଚ୍ଛା ଯେଉଁ ପେପର ଘରେ ପଢ଼ିକି ଦେଖୁଲି ପେପରରେ ବାହାରିଲା ଏମିତି ଲୋକକୁ କିଛି ଆର୍ଥିକ ଦାୟ ଏମିତି ଲୋକ ଘରେ ଅଛନ୍ତି ଯାଇପାରୁନାହାନ୍ତି ହସ୍ପିଟାଲ ଆଗେ ତାଙ୍କ କାମ କଲି ଆଚ୍ଛା ମୁଁ ସେ ପ୍ରଥମେ ମାସକୁ 5 ଦିନ ଯାଉଥିଲି ଏପରେ 2000 ଆପଣ ଯାଇକିରି କ'ଣ କରନ୍ତି ତାଙ୍କୁ ପଇସା ନେଇକି ଦେଉ ମୋର ମିସେସ୍ ଆମେ 2 ଜଣ ସାଙ୍ଗ ହେଇକି ଯାଉ ଖୋଜି ଖୋଜି ଯଦି ସେ ଡିସଚାର୍ଜ ତ ଘରେ ବି ଖୋଜିକି ପଇସା ଦେବୁ ତାପରେ ସେଇଟା ତାଙ୍କୁ ପଇସା ଦେବା ଭିତରେ ଦେଖିଲୁ ରାସ୍ତାରେ ବହୁତ ଲୋକ ଅଛନ୍ତି କି ଧରିବାକୁ କେହି ନାହାନ୍ତି ଗୋଟେ ପେସେଣ୍ଟ ଆଜି କେହି ନାହିଁ ତାପରେ ତାଙ୍କୁ ହାତ ଧରା ଆଗେ ଧରିଲୁ ମାନେ ତାଙ୍କୁ ହାତ ଧରିକି କେହି ନାହାନ୍ତି ଧରିଲୁ ତାପରେ ଦେଖିଲୁ ଖଣ୍ଡିଆ ଖାବରା ଲୋକ ଅଛନ୍ତି ତାଙ୍କୁ ଘା ଡ୍ରେସିଂ କିଏ କରୁଛି ତାଙ୍କୁ ଦେଖିଲି ତାଙ୍କୁ ଦେଖି ଦେଖି ମୁଁ ଶିଖିଲି ଅଭିଭାଇଙ୍କ ବିଷୟରେ ଆହୁରି ଅନେକ କିଛି ଜାଣିବା କେବଳ ତାଙ୍କର ସେବା ଭାବ ନୁହେଁ ସେ ଯେଉଁ କାମ କରିଚାଲିଛନ୍ତି ତାହା ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ଅଭି ଭାଇ ଆପଣ କହିଲେ ଯେ ମୁଁ
ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି କି ଆପଣ ନିଜେ ଟ୍ରିଟମେଣ୍ଟ ହେଲା ବେଳେ ଦେଖିଛନ୍ତି ଯେ କେମିତି ଆପଣଙ୍କର ସେବା କରୁଥିଲେ, ଆପଣ କିଛି ଜାଣିବି ନାହାନ୍ତି, କିନ୍ତୁ ସେଇଥିରୁ ଶିଖିକିରି କାହାର କିଛି ଅସୁବିଧା ହେଇଛି, କାହାର କିଛି ପ୍ରୋବ୍ଲେମ୍ ହେଇଛି କି ଖଣ୍ଡିଆ ହେଇଯାଇଛି, ଆପଣ ତା'ର ପଟି ବାନ୍ଧିବାଠୁ ଆରମ୍ଭ କରି ତା'ର ଟ୍ରିଟମେଣ୍ଟ କଲେ, ସେଇ ଛୋଟିଆ ଛୋଟିଆ କାମ କଲା ପରେ ଆପଣ କ'ଣ ଭାବିଲେ ଯେ ମୁଁ ଏଇ କାମକୁ ଏଇଠି ରଖିବି ନା ଏଇ କାମକୁ ଜାରି ରଖିବି ଆଗକୁ? ନାଇଁ ନାଇଁ, ସେଇଟା ଆର ବୋଲି ଜାରି ରଖିବି ବୋଲିକି ବିଶ୍ୱାସ ହେଲା, ଗୋଟେ ସକ୍ସେସ ହେଲୁ, ଧର ଜଣେ ଲୋକକୁ ସାହାଯ୍ୟ କରୁଛୁ, ଆର୍ଥିକ ତ ଦେଲୁ, କିଛି ମାନସିକ ଦେଲା ପରେ ଘାଇଟ୍ ହେଇଛି, ଆମେ ତାକୁ ଡକ୍ଟର ପାଖକୁ ନେଇ ଟ୍ରିଟମେଣ୍ଟ କରି ଘରେ ଛାଡ଼ିଲୁ, ଯେତେବେଳେ ସେ ପୁରା ଭଲ ହେଲା, ସେ ଯେଉଁ ଖୁସି ପାଇଲା, ଆମେ ତାକୁ ପ୍ରଥମେ ଅନୁଭବ କରୁ, ନାଇଁ ଗୋଟେ ଭଲ ଲାଗିଲା, ପ୍ରଥମେ ଭଲ ଲାଗିଲା, ହଁ ବହୁତ ଭଲ ଲାଗିଲା, ସେଇ ଭଲ ଲାଗିବାଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ସେଠି ମୋର ଦେନ୍ 10,000 ଉପରେ ମୁଁ ସେମାନଙ୍କ ସେବା କରିଛି। ମୋର ଦେନ୍ 10,000। ଆଜ୍ଞା। ଛୋଟ ସଂଖ୍ୟା ବି ନୁହେଁ କି ଛୋଟ କଥା ବି ନୁହେଁ। ଆପଣ କେବଳ ଏଇ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି ନା ଯେଉଁମାନେ କ୍ୟାନ୍ସରରେ ନର୍ମାଲ ରେଗୁଲାର ଯେଉଁମାନେ ବି ଆସନ୍ତି ସେମାନଙ୍କୁ ବି ସାହାଯ୍ୟ କରନ୍ତି? ନାଇଁ ନାଇଁ, ସେମାନଙ୍କୁ ମୁଁ ଗାଇଡ୍ କରେ, କିନ୍ତୁ ଯିଏ ସବୁବେଳେ ମୁଁ ଦେଖେ ଯିଏ ନିଡି ଅଛି, ଯାହାର ଲୋକବଳ ନାହାନ୍ତି, ଫାଇନାନ୍ସ ନାହାନ୍ତି, ଦୂରରୁ ଆସୁଛନ୍ତି, ବିଶେଷ କରି ମୁଁ ଦୂର ଜାଗାରୁ ଯେଉଁମାନେ ଆସିଥିବା ଲୋକ, କେଉଁଠୁ କେଉଁଠୁ ଆସିଛନ୍ତି? ଓଡ଼ିଶାରେ କଳାହାଣ୍ଡି, ମୟୂରଭଞ୍ଜ, ବରହମପୁର, ବଲାଙ୍ଗୀର, ବ୍ରାଇରଙ୍ଗପୁର, କେନ୍ଦୁଝର, କୋରାପୁଟ, ସବୁ ଜାଗାରେ। ଦ୍ୱିତୀୟତଃ ସେଠି ସମସ୍ତଙ୍କ ପାଖରେ ମୋ ନମ୍ବର ଅଛି, ଯିଏକି ଭାଇ ଏମିତି ଗୋଟେ ଗରିବ ଲୋକ ଆସିଛି, ମୋ ପାଖକୁ ଖବର ଆସେ, ତାପରେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଯାଏ। ଆଉ ପିଲାମାନଙ୍କ ସହଯୋଗରେ ଯେଉଁ ଆମର ଅଛନ୍ତି ସବୁ ପିଲାମାନେ, ସେମାନଙ୍କ ସହଯୋଗରୁ ବ୍ଲଡ୍ ଆରେଞ୍ଜ କରେ, ସେମାନଙ୍କ ସହଯୋଗରୁ ମ୍ୟାନ୍ ପାୱାର ଲୋକଙ୍କୁ ଲେଖିକି ସବୁ କଲେ, ସଂସ୍କାର କରେ, ସେମାନଙ୍କଠାରୁ କିଛି ଆର୍ଥିକ ବି କରେ। ପ୍ରଥମେ ମୋର ପଇସା ଥିଲା, ମୁଁ ଦେଉଥିଲି, ଏବେ ସେତିକି ପଇସା ନାହିଁ, ଯାହାଫଳରେ କି ଆଉ ଦେଲା ବେଳେ ପଇସା ନାହିଁ, ସେତିକି ତ କେମିତି କରୁଛନ୍ତି? ହେଇପାରୁଛି। ମୁଁ ଦେଖେ ଗୋଟେ ଜିନିଷ, ବିନା ଆପଣଙ୍କର ମନବୃତ୍ତି ସେବା ଥିବ, ବିନା ପଇସାରେ ଆପଣ କରିପାରିବେ, କରିପାରିବେ, କୌଣସି ଅସୁବିଧା ନାହିଁ। ଆପଣଙ୍କର ସାମ୍ନାରେ ଅଛନ୍ତି କିଏ କ୍ୟାନ୍ସର ପେସେଣ୍ଟ ଯେଉଁମାନେ କି ଆପଣ ଟ୍ରିଟମେଣ୍ଟ ବି କରିଛନ୍ତି ଆଉ ସେମାନେ ଆମ ସାଙ୍ଗରେ ଅଛନ୍ତି ଆଜି? ଆଜ୍ଞା, କାହିଁକିନା ବହୁତ ପେସେଣ୍ଟଙ୍କର ଅଛି, ବହୁତ ପେସେଣ୍ଟ ମୁଁ ଦେଖିପାରନ୍ତି, କିନ୍ତୁ ମୁଁ ଚାହୁଁନି ଯେ ଆକ୍ଚୁଆଲି ମୁଁ ଯେଉଁ ଲୋକଙ୍କର ସେବା କରେ ତାଙ୍କୁ ଆଣିକି ଏକ୍ସପୋଜ୍ କରିବାକୁ ଚାହୁଁନି, କିନ୍ତୁ ଜଣେ ଦୁଇ ଜଣଙ୍କୁ ଡାକିଛି, କାରଣ ଆମ ନାଁ ହେଉଛି ବିଜୟ ସାହୁ। ଆଚ୍ଛା। ଇଏ 2017 ମସିହାରୁ ଆଟେଡ୍ ହେଲା, ଆର କ୍ୟାନ୍ସର ହେଲା, ପ୍ଲସ୍ ତାଙ୍କ ସ୍ତ୍ରୀର କ୍ୟାନ୍ସର ହେଇଥିଲା, ଦୁଇ ଜଣ କ୍ୟାନ୍ସର ପେସେଣ୍ଟ, ଦୁଇ ଜଣ କ୍ୟାନ୍ସର ପେସେଣ୍ଟ ଷ୍ଟିଲ୍ ମୁଁ ସେବେଠୁ ଆଜି ପର୍ଯ୍ୟନ୍ତ, କାହିଁକିନା ଆଙ୍କର ଏମିତି ପରିବାର, ଆଙ୍କର ବାପା ନାହାନ୍ତି କି ମାଆ ନାହାନ୍ତି, ଇଏ ଦହିବରା ବିକିକି ଚଳୁଥିଲା, ତାପରେ ଆମକୁ ମୋର ଗୋଟେ ସାନ ଭାଇ ପ୍ରହଲାଦ ବୋଲି ସେ ବିଷୟରେ କହିଥିଲା, ମୁଁ ଷ୍ଟିଲ୍ ସେବେଠୁ ଆଜି ପର୍ଯ୍ୟନ୍ତ ଚାଲିଛି, ସେ ଦୁଇ ଜଣ ଯାକ ଭଲ ଅଛନ୍ତି। ବିଜୟ କୁମାର ସାହୁ, ଆପଣ କ'ଣ କହିବେ? ନାଇଁ ଭାଇ, ଆମର ମେଡ଼ିସିନ୍ ପତ୍ର ସାହାଯ୍ୟ କରନ୍ତି, ଲକ୍ଡାଉନ୍ ଟାଇମ୍ରେ, ଲକ୍ଡାଉନ୍ ଟାଇମ୍ରେ ଘରୁ ନେଇକି ମେଡ଼ିକାଲ ନିଅନ୍ତି, ମେଡ଼ିକାଲ ନେଇକି ଛାଡ଼ନ୍ତି ଆଉ, ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣଙ୍କୁ ଆଉ। ଆପଣ କେମିତି ଜାଣିଲେ ଭାଇଙ୍କ ବିଷୟରେ? ଭାଇଙ୍କ ପେପର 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 ସବୁଆଡ଼େ ଶୁଣିଛି ଯେ ଭାଇ। ଆପଣ ଆସିଲେ ଭାଇଙ୍କୁ କହିବା ପାଇଁ? ଆପଣ ଏତେ ସବୁ ଜିନିଷ କଲା ଭିତରେ ଆପଣଙ୍କର ଧର୍ମପତ୍ନୀ ବି ଆଜି ଅଛନ୍ତି ଆପଣଙ୍କ ସାମ୍ନାରେ, ଆଉ ଆପଣଙ୍କ ସାମ୍ନାରେ ଆପଣଙ୍କର ସହକର୍ମୀ ଯେଉଁମାନେ ସହଯୋଗୀ ଅଛନ୍ତି, ଯେଉଁମାନେ ଏଇ କାମରେ ଆପଣଙ୍କୁ ହାତ ବଟାଉଛନ୍ତି, ତ ତାଙ୍କ ବିଷୟରେ କିଛି କୁହନ୍ତୁ। ଏଇଟା ତା ପ୍ରଥମ ବାପା, ଦ୍ୱିତୀୟ ଧର୍ମପତ୍ନୀ ତ ଅବଦାନ ଅତୁଳନୀୟ, କାହିଁକିନା ସେହି ମୋତେ ମାର୍କେଟକୁ ଛାଡ଼ିଲେ, ଯାହା କହନ୍ତିନି ଯେଉଁ ମାର୍କେଟିଂ କରିବା, ଯେ ସେବାର ଯେଉଁ ପ୍ରଥମ ଲକ୍ଷ୍ୟ ସେହି ମୋତେ ଆରମ୍ଭ କରିଥିଲେ, ଆଉ ସାଙ୍ଗ ହେଇକି ଆମେ ଦେଇଥିଲୁ। ମନେ ଅଛି ଆମ ଶଙ୍କର ବୋଲି ଗୋଟେ ପେସେଣ୍ଟ, ଆମେ ପ୍ରଥମେ 500 ଦେବା ପାଇଁ ଆମକୁ 4 ଲାଗିଲା ତା ଆଡ୍ରେସ୍ ଖୋଜିବୁ, ତାପରେ ତାକୁ ଆଇଲୁ ଏବଂ ମେଡ଼ିକାଲ ଆଣିକି ପ୍ଲାଷ୍ଟର କରିଲୁ। ଛୋଟ ପିଲାଟି ସେ ସିମେଣ୍ଟ ଗଡ଼ାଉଥିଲା ବେଳେ ତାର ପଇସା ନଥିଲା, ସେ ଗାଡ଼ି ମାଲଗଦାର ସିମେଣ୍ଟ କାଢ଼ୁଥାନ୍ତି, ସେଇଠି ଖସିପାଇଲା, 7 ପିଲା। ଆମେ ତା ଘରୁ ଆଣି ତାକୁ ଟ୍ରିଟମେଣ୍ଟ କରିକି, ଏଇଟା ଲାଇଫ୍ରେ ପ୍ରଥମ କେସ୍, ଏଇଟା ମୁଁ ଭାବୁଛି 2004 ପ୍ରଥମ ମୋ ଲାଇଫ୍ରେ ପ୍ରଥମ, ତାପରଠୁ ଯେଇଟା ଭଲ ହେଲା ପରେ ସେ ଗୋଟେ ମୋ ପାଇଁ ଗୋଟେ ମାନେ ସେଟା ହଉଛି ପ୍ରଥମ ଆପଣଙ୍କର ଜୀବନର କେସ୍ ଯୋଉଟା ଆପଣ ଆରମ୍ଭ କରିଥିଲେ ଏବଂ ସକ୍ସେସ ହେଲି, ଭଲ ହେଇଗଲା, ସେଇଟା ଗୋଟେ ସବୁଠୁ ଭଲ ଲାଗିଲା। ଆଉ ଷ୍ଟିଲ୍ ଏମାନଙ୍କ ତ ସହଯୋଗ, ଇଏ ହେଉଛନ୍ତି ନନା, ଇଏ ଗୀତା, ଇଏ ବାବୁ, ଇଏ ଆମର ବଡ଼ ଭାଇ ପ୍ରଫୁଲ୍ଲ ଭାଇ, ଆମ ପୂଜା କମିଟି ସେକ୍ରେଟେରୀ, ପ୍ଲସ୍ ଆମମାନଙ୍କର ଗୋଟେ ଆଦର୍ଶ ଏ ପ୍ରଫୁଲ୍ଲ ଭାଇ, ଇଏ ହେଉଛି ଆମର ଶୀତଲ, ଶୀତଲ ବିଷୟରେ କହିବିନି, ସିଏ ଜଣେ ସାନ ଭଉଣୀ, ମାନେ ବହୁତ ତାଙ୍କ ଇଏରେ ନରେ କିଛି ବହୁତ କାମ କରୁଛି, ଆମ ସବୁ ତାଳ ତାଳ ଦେଇ କରୁଛି, ଆମକୁ ସବୁବେଳେ ସହଯୋଗ କରୁଛି। ଯେମିତିକି ଅଭିଭାଇ କହିଲେ ଯେ ପକେଟରେ ପଇସା ଅଛି କି ନାହିଁ ଦେଖାଯାଏନି, ଯଦି ସେବାର ମନୋଭାବ ଅଛି ସେ ମନକୁ ମନ ଆପଣ କରିଚାଲିବେ। ଆପଣ ସେଇଦିନଠୁ କ'ଣ ଭାବିଲେ ଯେ କେମିତି ଏଇ ଜିନିଷକୁ ଆଗକୁ ନେବେ, ନା ଏମିତି ଆମ ପାଖକୁ ଯେତେବେଳେ ଯିଏ ଆସିବେ ସେବା ପାଇଁ ଆମେ ସେବା କରିବୁ?
ନାଇଁ ସେମିତି କିଛି ନାହିଁ ମୋତେ ତ ମୁଁ ତାଙ୍କୁ ସବୁବେଳେ ଇଏ କରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ସେ ପେପର୍ ଦେଖି ତାଙ୍କୁ କହିଥିଲି ଏଇ ପିଲାଟା ବହୁତ ଇଏ ଅଛି ଆଉ ଆକୁ ନେଇକି ଟିକେ ଇଏ କର ତାପରଠୁ ତ ମୋର ବି ଗୋଟେ ଜୋସ୍ ଆସିଲା ଆଉ ଇଏ କର ଖୁସି ଲାଗେ କିନ୍ତୁ ସେ ଯେତେବେଳେ ପୁରା ଡେଡିକେଟ୍ ହେଇଗଲେ ପୁରା ମାନେ ଇଏ ହେଇଗଲେ ସେତେବେଳେ ମୁଁ କହିଲି ଆରେ ମୁଁ ଆଙ୍କୁ ଟିକେ ସ୍କୋପ୍ ଦେଉଦେଉ ସେ ପୁରା କହିଲେଣି ସମୟଟା ଇଏ କରିଦେବେ ତାପରେ ଟିକେ ଇଏ ଲାଗେ କିନ୍ତୁ ଫିର୍ ବି ଚଳ ଇଏ ହେଇଯାଏ କ୍ୟାନ୍ସର୍ ପେସେଣ୍ଟଙ୍କଠୁ ଆରମ୍ଭ କରିକି ଶବଦାହ ତା ବିଷୟରେ ଆପଣ କ'ଣ କହିବେ ଶବଦା ଗୋଟେ ଯେମିତି ଗୋଟେ କାମ କଲେ ଭଲ ଲାଗେ ଭଲ ଲାଗେ ନାହିଁ ଗୋଟେ କାମ କଲେ ଯେମିତି ଗୋଟେ ଲୋକ ସାମ୍ନାବାଲା ଯେଉଁ ତା'ର ଗୋଟେ ଅସୁବିଧା ଅଛି ହେଲ୍ପ କଲେ ସେ ଯେଉଁ ଖୁସି ହେଲା ସେ ଖୁସି ଯେମିତି ଆମକୁ ଭଲ ଲାଗିଲା ବୋଲି ଆମେ କରିଚାଲୁ ଇଭେନ୍ ଏତେ କରିବା ଭିତରେ ସେମିତି ଗୋଟେ ଶବ ଏମିତି ଗୋଟେ ଲାଇଫ୍ରେ ଆସିଲା ଯେଉଁଟାକି ଆମକୁ ସେ ଗୋଟେ କରିକି ଗୋଟେ ଏମିତି ଭଲ ଲାଗିଲା ତାପରେ ଶବ ପାଇଁ ପଡ଼ିଛି ତ ଆପଣଙ୍କୁ କେମିତି ଲାଗିଥିଲା ପ୍ରଥମେ ଅଭୟ କହିଲେ ଯେ ଆମେ ସେଇ ଯେଉଁ ଛୋଟ ଛୁଆଟିକୁ ଆମେ 500 ଟଙ୍କା ଦେବା ପାଇଁ 4 ଦିନ ଲାଗିଥିଲା ଆଉ ସେ ଭଲ ହେଇଗଲା ପରେ ବହୁତ ଭଲ ଲାଗିଲା କ'ଣ କହିବା ତମେ ଆଜ୍ଞା ନମସ୍କାର ମୋ ନାଁ ଲୋକେଶ ଦାସ ହେଲେ ବହୁତ କମ୍ ଲୋକଙ୍କୁ ବାପା ଉପରବାଲା ରଖନ୍ତି କି ଏଇ ଗରିବ ତାଙ୍କର ତାଙ୍କ ଗରିବ ଏବଂ ଅସହାୟ ସନ୍ତାନମାନଙ୍କର ସାହାଯ୍ୟ ପାଇଁ କିଛିଟା ଲୋକଙ୍କୁ ଉପରବାଲା ମନୋନୀତ କରିଛନ୍ତି ଏବଂ ସେଇଟାରୁ ମୋ ବାପା ଜଣେ ହେଇଥିବାରୁ ମୁଁ ବହୁତ ଗର୍ବିତ ମନେ କରୁଅଛି ଆଜି ଆପଣଙ୍କ ସାମ୍ନାରେ ବି ଅନେକ କେମିତି ସହକର୍ମୀ ଅଛନ୍ତି ଯେଉଁମାନେ ଆପଣଙ୍କୁ ସହଯୋଗ ବି କରିଛନ୍ତି ଆପଣଙ୍କର ସୁଖ ଦୁଃଖରେ ସାଥି ଅଛନ୍ତି ତାଙ୍କ ବିଷୟରେ ଆଉ ଟିକେ ଜାଣିବା ମୋତେ ବହୁତ ଅଛନ୍ତି ଆମର ସାମ୍ନାରେ ଆମ ବଡ଼ ଭାଇ ପ୍ରଫୁଲ୍ଲ କୁମାର ସାହୁ ସେ ଆମର ଆମ ଏଇ ସ୍ୱର୍ଗତ ଆମର କମିଟି ମେମ୍ବର ଅଛନ୍ତି ପ୍ଲସ୍ ଆମ ପୂଜା କମିଟି ସେକ୍ରେଟେରୀ ଅଛନ୍ତି ତ ଭାଇଙ୍କ ମୁହଁରୁ ହିଁ ଶୁଣିବା ଯେ ଭାଇ ବହୁତ ସବୁ ଜାଗାରେ ଡାଇରେକ୍ଟ ସପୋର୍ଟ ନ ଲେଖି ତାଙ୍କ ପଛପଟେ ମୋତେ ସବୁବେଳେ ପାଇଁ ସପୋର୍ଟ କରିଥାନ୍ତି ସେଇଥିପାଇଁ ଭାଇଙ୍କୁ ଯେ ଯେତେବେଳେ ଯାହାର ସାହାଯ୍ୟ ଆବଶ୍ୟକତା ପଡ଼ୁଛି ଅଭିଭାବକକୁ ଜଣେ ଅଭିଭାବକ ଭାବି ବା ପରିବାର ସଦସ୍ୟ ଭାବି ତାଙ୍କୁ ଯୋଗାଯୋଗ କରନ୍ତୁ ସିଏ ସାହାଯ୍ୟ କରିବେ ଏବଂ ଆଜି ମଧ୍ୟ ଆମେ ସେ ସୁଯୋଗକୁ ମୁଁ ମଧ୍ୟ ଅପେକ୍ଷା କରିଛି ଆବଶ୍ୟକ ତଳେ ଜିଲ୍ଲାପାଳ ପୋଲିସ କମିଶନର ହୁଅନ୍ତୁ ବା CMC କମିଶନର ହୁଅନ୍ତୁ ଆଙ୍କୁ କହି କୌଣସି ପ୍ରକାର ସାହାଯ୍ୟ ସହଯୋଗର ଯାହା ସରକାରଙ୍କର ବିଧି ଦ୍ୱାରା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏଭଳି ସମାଜସେବୀଙ୍କୁ ଲୋକଲୋଚନକୁ ଅଣାଯାଉ ଯାହାଫଳରେ ଅନ୍ୟମାନେ ଏଥିରୁ ପ୍ରେରଣା ପାଇ ସମାଜସେବା କରିବା ପାଇଁ ଆଗେଇ ଆସିବେ ମୋର ଆଶା ବିଶ୍ୱାସ ଏଭଳି କୋଟି ଜନ୍ମରେ ଖୁବ୍ କମ୍ ଲୋକ ଜନ୍ମ ଲାଭ କରିଥାନ୍ତି ଯେଉଁମାନେ ସମାଜସେବା କରନ୍ତି ଭାଇ ଗୋଟେ ଭଲ କଥା କହିଲେ ଏ ଯେଉଁ ଶବ ପରେ ମୁଁ କହିବା ଗୋଟେ ପଦ୍ଧତି କହିବି ପ୍ରଥମେ କରୁଥିଲୁ ନିଜ ପଇସାରେ କରୁଥିଲୁ ଯେତେବେଳେ ଭାଇ ମୁଁ ଯେତେବେଳେ ଆରମ୍ଭ କରିଥିଲି କରୁଥାଏ ନିଜ ପଇସା ପ୍ରକୃତ କଥା ଯେତେବେଳେ କହିଲେ ଏତେ ପଇସା ଆଣନ୍ତି କେମିତି ପ୍ରଥମେ ପୋଲିସ କେସ୍ ଗୋଟେ କରୁଥିଲୁ ରିକ୍ସାରେ ଆମ ମାଗଣା ଶବ କାହିଁକିନା ଆମର ଯେଉଁ ସଂସ୍କାର ହେଉଥିଲା ସଂସ୍କାର ରିକ୍ସାରେ 3-4 ନେବୁ ଇଲେକ୍ଟ୍ରି ଚୁଲାରେ ପଡ଼ୁଥିବୁ ଇଲେକ୍ଟ୍ରି ଖରାପ ହେଲେ ଆମର ଗୋଟେ ଅଛି ହାଡ଼ିଆ ପଠା ସେ ଜାଗାରେ ଏକା ସାଙ୍ଗେ ନେବୁ ଆମେ କତୁ ତାପରେ ଆମର ସରକାର କ'ଣ କଲା 2013 ମସିହାରେ ଗୋଟେ ସାବିତ୍ରୀ ଜନସେବା ଅଛନ୍ତି ତାଙ୍କୁ ସଂଗଠନକୁ ଦେଲେ ସଂସ୍ଥା ଯାହାଫଳରେ କି ତାଙ୍କୁ ପ୍ରତି ହେଡ଼୍ରେ ସେ 2000 ନିଅନ୍ତି ସେଇଟା ପୋଲିସ ତାଙ୍କର ଦାୟିତ୍ୱ ନେଲେ ସେ ନେଇ କରନ୍ତି ସେବେଠୁ ମୁଁ କ'ଣ କଲି 2013 ମସିହାଠୁ ମୁଁ କିଛି ଲୋକଙ୍କୁ ବାଛିଲି ବାଛିଲି ମତଲବ କ'ଣ ଯେଉଁ ଲୋକମାନେ ଅସହାୟ ଯିଏ ମୁଁ ଡେଷ୍ଟିଚ୍ୟୁଟ୍ ଅବିକା ବିଶେଷ କରୁନି ଯେଉଁ ଶବ ଗାଁକୁ ନେଇପାରୁନାହାନ୍ତି କାହାର ବାପା ପୁଅ ଅଛି ଅତି ଗରିବ ଯେଉଁମାନେ ଶବ ନେବା ତ ଅକ୍ଷମ ଗୋଟେ ବିସ୍କୁଟ୍ ଖାଇବାକୁ ନଥିବ ଏଇ ଟାଇପ୍ର ବଡ଼ି ମୋର କମସେ କମ ମାସକୁ 8-10 ମୁଁ ପ୍ରତି ମାସ କରେ ଏମିତି ଆଣିବି ଆଣିବି ବୋଲିକି ମୋର ମନେ ଅଛି ପଇସା ଥିବ ପ୍ୟାଣ୍ଟ ସାର୍ଟ ପାଇଁ ପୁଅର ବିଶ୍ୱକର୍ମାରେ ଆମର ବିଶ୍ୱକର୍ମା ପୂଜା ପୁଅ ଜନ୍ମଦିନ ଗୋଟେ ଦିନ 10,000 ତାଙ୍କୁ ଦିଏ କି ତୁମେ କରିବ କିନ୍ତୁ ଷ୍ଟିଲ୍ ସେବେଠୁ ଆଜି ପର୍ଯ୍ୟନ୍ତ ଆମେ କେବେ ପ୍ୟାଣ୍ଟ ସାର୍ଟ ନୂଆ କିଣିନି ସେବେଠୁ ଆମେ ଡିସାଇଡ଼୍ କଲୁ ଆଜି ବି ସେ ଯେଉଁ ପିନ୍ଧୁଛି କି ମୁଁ ଯେଉଁ ପ୍ୟାଣ୍ଟ ପିନ୍ଧୁଛି ଇଏ ଲୋକମାନଙ୍କୁ ଯେଉଁ ବାଣ୍ଟିଆ ଦିଅନ୍ତି ଲୋକମାନଙ୍କୁ ବାଣ୍ଟିବା ପାଇଁ ମୁଁ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧେ ମୁଁ ଜୋତା ଜୀବନରେ ମୁଁ କିଣିନି ମଣିଗାର କରୁଛି ଛିଣ୍ଡା ଅଛି ଗୋଟେ ଭାଇ ଦେଲେ ମୁଁ ଆଣିବା ଗୋଟେ ଅଭିଭାଇ ଅଭିଭାଇ ଇଏ ମାନେ ମୁଁ ମାନେ ଆପଣଙ୍କ ପାଖରେ ବହୁତ ଜିନିଷ ଅଛି ମୁଁ ଜାଣିବା ପାଇଁ କ'ଣ ଦର୍ଶକ ଜାଣିବା ପାଇଁ ମୁଁ ନିଶ୍ଚିନ୍ତ ରୂପରେ ଆପଣଙ୍କର ଏଇ କାହାଣୀ ଯେଉଁ ଅଛି ଯେ ଆପଣ କେବେ ହେଲେ ପ୍ୟାଣ୍ଟ ସାର୍ଟ କିଣିନାହାନ୍ତି ମୁଁ ନିଶ୍ଚୟ ଫେରିବି ଆପଣଙ୍କ ପାଖକୁ ଦର୍ଶକ ବନ୍ଧୁ ମୁଁ ଭାବୁଛି ବୋଧହୁଏ ଅଭିଭାଇଙ୍କ ବିଷୟରେ କିଛି ବି କହିବା ମାନେ କମ୍ ହେଇଯିବ ତାଙ୍କ ଯେଉଁମାନେ ସମ୍ପର୍କୀୟ କୁହନ୍ତୁ ତାଙ୍କ ପରିବାର କୁହନ୍ତୁ ତାଙ୍କ ପୁଅ କୁହନ୍ତୁ ତାଙ୍କ ଧର୍ମପତ୍ନୀ କୁହନ୍ତୁ ଆଉ ଯାହାଙ୍କ ସହିତ କୌଣସି ସମ୍ପର୍କ ନାହିଁ ତାଙ୍କ ସହିତ ଯେଉଁ ସମ୍ପର୍କ ତାଙ୍କୁ ସେ କେମିତି ରୂପରେ ବାନ୍ଧି ରଖିଛନ୍ତି ସେଇଟା ଭଗବାନ ହିଁ ଜାଣିଛନ୍ତି ଅଭିଭାଇ ଆପଣ କହୁଥିଲେ ଯେ ଆପଣ ଡ୍ରେସ୍ କିଣନ୍ତିନି ନା ଡ୍ରେସ୍ ନା ଚପଲ ନା ଜୋତା ସେଇଟା ଆପଣ ନିଜେ ମାନେ କିଣନ୍ତିନି ନା ଫ୍ୟାମିଲି ବି କେହି କିଣନ୍ତି
ଫ୍ୟାମିଲି ମତଲବ ଆଗରୁ କିଣୁଥିଲୁ, କିନ୍ତୁ 2011 ପରେ ଆମେ ଆଉ ପ୍ୟାଣ୍ଟ ସାର୍ଟ କିଣୁନୁ, କେବଳ ଯେହେତୁ ଗୋଟେ ନୀତି ନିୟମ ଅଛି ତା ପାଇଁ ଗୋଟେ ପୁଅ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଗଞ୍ଜି ବାସ୍ ଏତିକି, ଆଉ କିଛି ନାହିଁ। ମାନେ କେବେ ବି କିଣିନାହାନ୍ତି? କେବେ କିଣାହିଁ। 2011 ପରଠୁ ନାହିଁ, କେବଳ ସେ ହାଫ୍ ପ୍ୟାଣ୍ଟ ଗଞ୍ଜି ଆଉ ଗୋଟେ ତାର ସେଠି ହାଫ୍ ସୁ ଇଏ ସାର୍ଟ ବାନିଆନ ଏଇଟା ଏତିକି ବାଟ ପିନ୍ଧିବାକୁ କ'ଣ କହନ୍ତି ମୁଁ ଜାଣିନି। ୱାନ୍ ଥାର୍ଡ଼ ଗୋଟେ ହେଲେ ତାର ଗଞ୍ଜି ହେଲେ ତା ଜନ୍ମଦିନ ହେଇଥାଏ। ଆଉ ସବୁ ଯାକ ଯେହେତୁ ଆମର ଆପଣ ଖାଲି ଜନ୍ମଦିନରେ କିଣନ୍ତି ନା ସବୁବେଳେ? ନାଇଁ, ଗୋଟେ ଜନ୍ମଦିନ, ଆଉ କେବେ ନାହିଁ। ଷ୍ଟିଲ ମୋ ଜାଣିବାରେ ଆମେ 10 ବର୍ଷ ହେଲା ଆଉ କିଛି କେବେ କିଣିନି। ଯିଏ ମୋର ପାଖରେ 10ଟି ନମ୍ବର ଅଛି, ଯେଉଁ 10 ଜଣ ନମ୍ବରକୁ ମୁଁ ଫୋନ୍ କଲେ ଜଣେ ଆଜି କାଠ ପଇସା ଦେଇଦେଲା। ମୁଁ କହି ପଇସା ଦେବିନି, ମୁଁ ସବ କରୁଛି, ତମେ ଆଣି ପଇସା, କାଠ ପଇସା, କାଠ ଆମକୁ 1900 ଟଙ୍କା ପଡ଼େ, ଆଉ ବାକିଟା ଆଉ କିଛି ଅର୍ଥ ପଡ଼େନି। ଆଉ 100 ଟଙ୍କା ପୂଜା ସମୟରେ କି 100 ଟଙ୍କାରେ ଆଣୁ, ଯେଉଁ 100 ଟଙ୍କା କି ଘିଅ ଟିକେ, ତେଲ ଟିକେ, ଚନ୍ଦନ କାଠ ଗୋଟିଏ, ଧୂପ କାଠ ଗୋଟେ, ଫୁଲ ଦୁଇଟା। କିଛି ଲୋକ ଅଛନ୍ତି କି ଅଭି ମୋର କିଛି କପଡ଼ା ଅଛି ତମେ ଗରିବମାନଙ୍କୁ ବାଣ୍ଟିବ, ସେ ଦିଅନ୍ତି। ମାନେ ଆଜି ବହୁତ ଲୋକ କପଡ଼ା ଭଲ ପ୍ୟାଣ୍ଟ ସାର୍ଟ ଦିଅନ୍ତି ବାଣ୍ଟିବା ପାଇଁ, ମୁଁ ସେଇ କପଡ଼ାରୁ ଚୁଜ୍ କରେ। ଏବେ ନାଇଟ୍ ବି ମିସେସ୍ ପିନ୍ଧେ, ପୁଅ ବି ପିନ୍ଧେ, ମୁଁ ବି ପିନ୍ଧେ। ସେତେବେଳେ ଆପଣ କ'ଣ କହିବେ? ଏବେ କିନ୍ତୁ ବହୁତ ଚେଞ୍ଜେସ୍ ଆସିଛି ଆମମାନଙ୍କ ପ୍ରତି, ଲୋକମାନଙ୍କର। ତ ସେଇ ଯେଉଁ ଚେଞ୍ଜେସ୍ ଆଣିବା ପାଇଁ ଆମେ ସୋସିଆଲ ୱାର୍କରେ ଇନଭଲ୍ଭ ହେଉଥିଲୁ, ଆଉ ଆମକୁ ବି ଭଲ ଲାଗେ କାମ କରିବା ପାଇଁ। ଯଦି ଆମେ ଭାବୁ କି ଆମର କେହି ନାହାନ୍ତି, ତ ଆମେ ଆଉ ଅଲଗା ଯାହାଙ୍କର କେହି ନାହାନ୍ତି ସେମାନଙ୍କ ପାଇଁ କିଛି କରୁ ବୋଲି, ତ ସେମିତି ମୁଁ କାମ କରୁଥିଲି। ସେଥିପାଇଁ ମୁଁ ଏବେ ବି ଭାଇଙ୍କ ପ୍ରତି ମୋର ଭଲ ପାଇବା ହୃଦୟରୁ ଅଛି ଏବଂ ସବୁବେଳେ ପାଇଁ ରହିବ, ଏଇ ଯେଉଁ ମନୋଭାବ ଯେଉଁ ଭାଇଙ୍କର ଅଛି। ମୁଁ ତ ମୋ ପର୍ସନାଲି କେସ୍ କହୁଛି ମୁଁ, ଯେ ମୋର ବଡ଼ ଭାଇମାନେ ବି ଅଛନ୍ତି ଯିଏକି ଏବେ ବି ସୁଦ୍ଧା ମୋତେ ସେମାନେ ଆକ୍ସେପ୍ଟ କରନ୍ତିନି, ଘୃଣା କରନ୍ତି ଯେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି। ତ ଏଇ ଭାଇ ଭାଉଜ ମାନେ ମୁଁ ନିଜର ଭାଇ ଭାଉଜ ବୋଲି ତାଙ୍କର ସ୍ନେହ ମମତା ଭଲ ପାଇବା ପାଏ ମୁଁ, ସେଇଠୁ ପରିବାର ଟାଇପ୍ର। ଅଭି ଭାଇ, ମୁଁ ଆମର ଏଇ ଶୋ ସାରିବା ପୂର୍ବରୁ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଅଛି ଯେ କରୋନା ସମୟରେ ଆମେ ସମସ୍ତେ ବହୁତ ହଇରାଣ ହେଇଛୁ, ବହୁତ ହଇରାଣ ହେଇଛୁ। ଯେଉଁ ଜାଗାରେ ନିଜ ସମ୍ପର୍କୀୟ, ନିଜ ପରିବାର ଲୋକମାନେ ଯାହାକୁ କରୋନା ହେଲା, ତା ସାଙ୍ଗରେ ଆମେ ନା ଦେଖା କରିପାରିଲୁ, ନା ତା କୌଣସି ଲିଙ୍କ୍ ରହିଲା। ଇଭେନ୍ ହସ୍ପିଟାଲରେ ବି ଡେଥ୍ ହେଇଯାଉଥିଲା, ଲୋକମାନେ ଜାଣି ବି ପାରୁନଥିଲେ। ଆଉ ଏମିତି ବି କେସ୍ ହେଇଛି ଦେଖିଛି ଯେଉଁଥିରେ କି ସବୁକୁ ପଡ଼ିବା ପାଇଁ ଆପଣ ତ ଏମିତି କାମ କରୁଛନ୍ତି, କେହି ବି ଆସୁନଥିବେ, ଜାଣିଲା ପରେ ବି କେହି ଆସୁନଥିଲେ, ଆପଣଙ୍କୁ ଡର ଲାଗିନି କେବେ ସେ ସମୟରେ? ଆଜ୍ଞା, ଡର ତ କେବେ ଲାଗିନି, କାହିଁକିନା ମୁଁ ତ ସବୁବେଳେ ଗୋଟେ କଥା ଭାବେ, ମେସେଜ୍ ବି ଦିଏ ସମାଜକୁ ଯେ ଜନ୍ମରୁ 9 ମାସ ଆଗରୁ ସମସ୍ତେ ଜାଣିବେ, ଯେହେତୁ ଛୁଆଟି ମା ପେଟ ରହିଲେ ସମସ୍ତେ ଜାଣିବେ, ପ୍ରିୟା ପ୍ରତି ବନ୍ଧୁ ବାନ୍ଧବ, କିନ୍ତୁ ମୃତ୍ୟୁର 9 ସେକେଣ୍ଡ ଆଗରୁ କେହି ଜାଣିବେନି। ଏ ଗୋଟେ ବଡ଼ ଜିନିଷ ମୋ ମୁଣ୍ଡରେ ରଖେ। ଆଉ ଦ୍ୱିତୀୟତଃ ରହିଲା, ଯେଉଁ କାମକୁ ଆପଣ ଡରିକି କରିବେ ଆପଣଙ୍କୁ ଡର ଆସିବ ଆଉ ନିଶ୍ଚୟ କରୋନା ହେବ, କାରଣ ଆମେ ନୋ ଡାଉଟ୍ ବହୁତ ସବୁ କରୋନା କରୁଛୁ, ନନା ବି ଅଛନ୍ତି। ଆମେ ଯେତେବେଳେ ପ୍ରଥମ ଆମେ ତ ସବୁ ଜାଗାରେ ଦେଖିଲୁ ଯେମିତିକି କରୋନାର ଆକ୍ଚୁଆଲି ପାଖକୁ କେହି ଯାଉନଥିଲେ, ଆପଣ ଆସି କରିଛନ୍ତି କରୋନା? ଆଜ୍ଞା ଆଜ୍ଞା, ପ୍ରଥମେ କ୍ୟାନ୍ସର ୱାର୍ଡ଼ରେ ଆମର କଟକରେ ବାହାରିଲା, ଯେଉଁଦିନ ପ୍ରଥମ ବାହାରିଲା ଜଣକୁ, ସେକେଣ୍ଡ ଦିନ 3 ଜଣ ବାହାରିଲା। ସେ 3 ଜଣକୁ ଆମର ଜଣେ ଥିଲା ଡେଷ୍ଟିଚ୍ୟୁଟ୍, ମୁନି ଡେଥ୍ ହେଇଥିଲା। ମୁନି ବଢ଼ିକି ଯେହେତୁ ବହୁତ ଦିନ ପଡ଼ିଗଲା, ପୋକ ପୋକ ହେଇଥିଲା, ମାନେ କେହି ବି ତାକୁ ଛୁଇଁଲେନି, ତାକୁ ଗୋଟେ ରୁମ୍ରେ ତାଲା ପଡ଼ାଇକି ରହିଥିଲା। ମୋତେ ଏ ଖବର ଆମର ଜଣେ ହିମାଂଶ ଭାଇ ଦେଲେ, ମୁଁ ଯାଇଥିଲି ଆଉ ତା ସହିତ ଶବ ବି ଆଣିଥିଲି। ଆମର ଏଠି ଅଛନ୍ତି ଆମ ଶିଶିର, ବାସୁ, ପପୁ, ଆମ କାନୁ, ଆମର ଏଇ ଆମର ସାନ ଭାଇ ବ୍ୟାପି, ଆମର ଗୋଟେ ସ୍ୱତନ୍ତ୍ର ଆମର ଛୋଟ ମ୍ୟାକ୍ସିମମ୍ ପ୍ରାୟ ଆମର ପିଲା ଅଛନ୍ତି କଟକରେ, ଯାହାକୁ ଯେତେବେଳେ ଡାକି ଆସୁ ଆଜ୍ଞା, ସେଥିରେ ଆଣିଲେ ଆମେ ଏଇ ଜାଗାରେ ଶବ ସଂସ୍କାର କଲୁ। କିନ୍ତୁ ସେ ଜାଗାରେ କୌଣସି ଷ୍ଟାଫ୍ ଧରିଲେନି, କେବଳ ମାସ୍କ ଗ୍ଲୋଭ୍ସ ପିନ୍ଧିଥାଏ ସବୁବେଳେ ପାଇଁ, ଅଦରୱାଇଜ୍ ଆମେ କେବେ ସେଇଟା ଗୋଟିଏ କଥା ନାହିଁ। ସେ ସମସ୍ତ ଗଲାବେଳକୁ ଆମ ସାହିରେ ଆମକୁ ସେଲୁନ୍ ବାଲା ବି କହିଲା, ଆମେ ଭାଇ ମନା କରୁଥିଲୁ ସାହି ଲୋକ, ତଥାପି ଯାଉଥିଲୁ କେବେ ବି କୌଣସି ଦିନ, ଯେଉଁ 365 ଷ୍ଟିଲ ଭଗବାନ ଆଜି ପର୍ଯ୍ୟନ୍ତ ମୁଁ କେବେ ଜ୍ୱର କି ରୋଗ କେବେ ପଡ଼ିନି, କିନ୍ତୁ ଷ୍ଟିଲ ଆଜି ପର୍ଯ୍ୟନ୍ତ ମୁଁ ଯାଉଛି। କାହିଁକିନା ଜୀବନରେ ମୁଁ ଗୋଟେ ଜିନିଷ ଜାଣିଛି, କେବେ କୌଣସି କାମକୁ ଆପଣ ନା ଘୃଣା କରିବେ ନା ଡରିବେ, ଯଦି ନ କରିବେ ଯେଉଁ କାମକୁ ଆତ୍ମାର ସହିତ ନେବେ ଆପଣ ଆରାମସେ କାଢ଼ିପାରିବେ କୌଣସି ଯୋଦ୍ଧା। ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ମଣିଷଙ୍କୁ ମୁଁ ଆଜି ଆମ ଶୋରେ ସାଲ୍ୟୁଟ୍ କରୁଛି। ଏମିତି ଦେଖା ହେବ ଆପଣଙ୍କ ସହିତ ଆହୁରି ଅନ୍ୟ ଏକ ଅନନ୍ୟ ମଣିଷ ସାଙ୍ଗରେ, ସେଥିପାଇଁ ନମସ୍କାର।
Presenting sponsor. मनाइए त्योहार जिंदगी का खिमजी Jewelers since 1936. Associate sponsor. The DN Wisdom Tree Global School. Apollo Hospital touching lives. हजम पाई असली जलजीरा MBS हजम जीरा. Sand Pebbles Tourism Begins Here. Radio Partner 92.7 Big FM. बदल के तो देखो. Print Partner The Pramaya Odia Delhi.